ଆଜି ଆସନ୍ତୁ ଗୋटे ଏମିତି କାହାଣୀ ଶୁଣିବା ଯେଉଁଠି ଗୋଟିଏ ସଙ୍କଟ ଗୋଟିଏ କିମ୍ବଦନ୍ତୀକୁ ଜନ୍ମ ଦେଇଥିଲା। ଏଇଟା ହେଉଛି ଚାର୍ଲି ଚାପ୍ଲିନ୍ଙ୍କର ସେହି ପ୍ରଥମ ରାତିର କଥା ଯେତେବେଳେ ସେ ବିଲକୁଲ ଅପ୍ରତ୍ୟାଶିତ ଭାବେ ମଞ୍ଚ ଉପରକୁ ଆସିଥିଲେ। ଟିକେ ଭାବନ୍ତୁ ତ, ଗୋଟେ ମଞ୍ଚ, ଲୋକଙ୍କ ଭିଡ଼, ଚାରିଆଡ଼େ କୋଳାହଳ, ଆଉ ହଠାତ୍ ସବୁକିଛି ଚୁପ୍। ମୁଖ୍ୟ କଳାକାର ଆଉ ପ୍ରଦର୍ଶନ କରିପାରୁନାହାନ୍ତି। ତେବେ ଏମିତି ପରିସ୍ଥିତିରେ କ'ଣ ହୁଏ? ଆଉ ଏଇ ପ୍ରଶ୍ନରୁ ହିଁ ଆମ କାହାଣୀ ଆରମ୍ଭ। ତେବେ କାହାଣୀର ଆରମ୍ଭ ହେଉଛି ଗୋଟେ ସଙ୍କଟରୁ। ଏହା ସେହି ମୁହୂର୍ତ୍ତ ଥିଲା ଯେତେବେଳେ ମଞ୍ଚ ଉପରେ ଜଣେ ମାଙ୍କ ପାଇଁ ସବୁକିଛି ବଦଳି ଯାଇଥିଲା। ତାଙ୍କର ସବୁଠୁ ବଡ଼ ସମ୍ପତ୍ତି, ତାଙ୍କ ସ୍ୱର, ଠିକ୍ ସମୟରେ ତାଙ୍କ ସାଥ୍ ଛାଡ଼ିଦେଲା। ଆଉ ଜାଗାଟା କିଛି ବଡ଼ ଥିଏଟର ନଥିଲା। ଏଟା ଥିଲା ଆଲ୍ଡରଶଟ୍ର ସୈନିକମାନଙ୍କ ପାଇଁ ଗୋଟେ ମଇଳା ଆଉ ପାଟିତୁଣ୍ଡରେ ଭର୍ତ୍ତି କ୍ୟାଣ୍ଟିନ୍। ସେଠିକାର ଦର୍ଶକମାନେ ବହୁତ ଅଶାନ୍ତ ଥିଲେ, କଳାକାରମାନଙ୍କ ଥଟ୍ଟା କରିବାକୁ ସବୁବେଳେ ରେଡି। ମାହୋଲଟା କହିବାକୁ ଗଲେ ପୂରାପୂରି କଠୋର ଥିଲା। ସେ ମଞ୍ଚ ଉପରେ ଗୀତ ଗାଉଥିଲେ ଚାପ୍ଲିନ୍ଙ୍କ ମା, ହାନା ଚାପ୍ଲିନ୍। ଗୀତ ଗାଉ ଗାଉ ହଠାତ୍ ତାଙ୍କ ସ୍ୱର ଫାଟିଗଲା ଆଉ ପୂରା ବନ୍ଦ ହୋଇଗଲା। ସେ ଆଉ ଗୋଟିଏ ବି ଶବ୍ଦ ଗାଇପାରିଲେନି। ଆଉ ଏଇଠୁ ହିଁ ସବୁ ଗଡ଼ବଡ଼ ଆରମ୍ଭ ହେଲା। ଆଉ ଦର୍ଶକମାନେ? ସେମାନେ ତ ନିର୍ଦ୍ଦୟ ଥିଲେ। ସିଧା ଥଟ୍ଟା ମଜାକ ଆରମ୍ଭ କରିଦେଲେ, ପାଟିତୁଣ୍ଡ, ହୋହଲ୍ଲା। ଶେଷରେ ତାଙ୍କୁ ଅପମାନିତ ହୋଇ ମଞ୍ଚ ଛାଡ଼ିବାକୁ ପଡ଼ିଲା। ଭାବନ୍ତୁ ତ, ସେଇ ମୁହୂର୍ତ୍ତଟା କେତେ କଷ୍ଟଦାୟକ ହୋଇଥିବ। ମଞ୍ଚ ପଛରେ ତ ପୂରା ହଇଚଇ, ଶୋ ତ ବନ୍ଦ। ଏବେ କ'ଣ କରାଯିବ? ଆଉ ଏଇ ହତାଶା ଭିତରେ ଏକ ଏମିତି ସମାଧାନ ବାହାରିଲା ଯାହା ବିଷୟରେ କେହି କେବେ ଭାବିନଥିଲେ। ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, ଏମିତି ଅଶାନ୍ତ ଦର୍ଶକଙ୍କ ସାମ୍ନାରେ ଜଣେ ଅଭିଜ୍ଞ କଳାକାରଙ୍କ ଜାଗା ନେବାର ସାହସ କିଏ କରିବ? କିଏ ବଞ୍ଚେଇବ ଏଇ ଶୋକୁ? ଆଉ ଜାଣନ୍ତି ଉତ୍ତର କ'ଣ ଥିଲା? ମାତ୍ର 5 ବର୍ଷର ଗୋଟେ ପିଲା, ତାଙ୍କ ନିଜ ପୁଅ, ଛୋଟ ଚାର୍ଲି, ଯିଏ ପର୍ଦ୍ଦା ପଛରେ ଠିଆ ହୋଇ ସବୁ ଦେଖୁଥିଲା। କଥା କ'ଣ କି, ଷ୍ଟେଜ୍ ମ୍ୟାନେଜର ଜଣକ ଛୋଟ ଚାର୍ଲିକୁ ତା ସାଙ୍ଗମାନଙ୍କ ସାମ୍ନାରେ ଛୋଟମୋଟ ପ୍ରଦର୍ଶନ କରିବାରେ ଦେଖିଥିଲେ। ତାଙ୍କୁ ଲାଗିଲା ଯେ ପିଲାଟା ଭିତରେ କିଛି କଥା ଅଛି। ତେଣୁ ସେ ଜିଦ୍ କଲେ ଯେ ଚାର୍ଲି ହିଁ ମଞ୍ଚକୁ ଯିବ। ହଁ, ଏଇଟା ବହୁତ ବଡ଼ ରିସ୍କ ଥିଲା, କିନ୍ତୁ ଆଉ କିଛି ଉପାୟ ବି ତ ନଥିଲା। ତେବେ ଆସନ୍ତୁ ସେହି ମୁହୂର୍ତ୍ତକୁ ଯିବା ଯେତେବେଳେ ସେଇ 5 ବର୍ଷର ପିଲାଟି ସେହି ଅଶାନ୍ତ ଦର୍ଶକଙ୍କ ସାମ୍ନା କରିବାକୁ ମଞ୍ଚ ଉପରକୁ ଗଲା। ସେ ଦୃଶ୍ୟଟାକୁ ଟିକେ ମନରେ ଆଙ୍କନ୍ତୁ। ଗୋଟେ 5 ବର୍ଷର ପିଲା ପାଇଁ କେମିତି ଲାଗୁଥିବା? ଆଖି ଆଗରେ ଫୁଟଲାଇଟ୍ର ପ୍ରଖର ଆଲୁଅ, ଆଉ ତା ପଛରେ ଧୂଆଁ ଭିତରେ ଅସ୍ପଷ୍ଟ ଦେଖାଯାଉଥିବା ହଜାରେ ଅଜଣା ମୁହଁ। ଆଉ ସେ ସେଠି ଏକା ଠିଆ ହୋଇଥିଲା। କିନ୍ତୁ ସେ ପିଲାଟା ଟିକେ ବି ଡରି ନଥିଲା। ସିଧା ଗୋଟେ ସେତେବେଳର ଫେମସ୍ ଗୀତ ଜ୍ୟାକ୍ ଜୋନ୍ସ ଧରିଦେଲା। ଆଉ ତାର ସେ ସ୍ପଷ୍ଟ ଆଉ ଆତ୍ମବିଶ୍ୱାସୀ ସ୍ୱର ଶୁଣି ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ତାପରେ କାହାଣୀରେ ଆସିଲା ସବୁଠୁ ବଡ଼ ମୋଡ଼। ତା ଗୀତରେ ଖୁସି ହୋଇ ଦର୍ଶକମାନେ ମଞ୍ଚ ଉପରକୁ ପଇସା ଫୋପାଡ଼ିବା ଆରମ୍ଭ କରିଦେଲେ, ମାନେ ଗୋଟେ ପ୍ରକାରର ଟଙ୍କା ବର୍ଷା। ଆଉ ତାପରେ ଯାହା ହେଲା ସେଇଟା ଆଜି ଗୋଟେ କିମ୍ବଦନ୍ତୀ। ଜାଣନ୍ତି ସେ ପିଲାଟା କ'ଣ କଲା? ସେ ଗୀତ ଅଧାରୁ ବନ୍ଦ କରିଦେଲା। ଆଉ ଦର୍ଶକମାନଙ୍କୁ ସିଧା କହିଲା, ମୁଁ ଆଗ ପଇସା ଗୋଟେଇବି, ତାପରେ ଯାଇ ବାକି ଗୀତଟା ଗାଇବି। ଏକଥା ଶୁଣି ସମସ୍ତେ ହସିଲେ। ଷ୍ଟେଜ୍ ମ୍ୟାନେଜର ପଇସା ଗୋଟେଇବାକୁ ଆସିବାରୁ ଚାର୍ଲିକୁ ଡର ଲାଗିଲା କାଳେ ମ୍ୟାନେଜର ପଇସା ନେଇଯିବେ। ତେଣୁ ସେ ତାଙ୍କ ପଛେ ପାଛେ ମଞ୍ଚରୁ ଓହ୍ଲାଇଗଲା, ଯେମିତିକି ସବୁ ପଇସା ଠିକ୍ସେ ତା ମାଙ୍କ ପାଖକୁ ଯିବ। ଏଇ ଛୋଟ କଥାରେ ସେ ସମସ୍ତଙ୍କ ମନ ଜିତିନେଲା। ତେବେ ଟଙ୍କାତକ ସୁରକ୍ଷିତ ହେବା ପରେ ସେ ପୁଣି ମଞ୍ଚକୁ ଫେରିଲା। ଆଉ ଏଥର ପ୍ରକୃତ ଶୋ ଆରମ୍ଭ ହେଲା। ଆଉ ସେ ସେଇ ଅଶାନ୍ତ ଦର୍ଶକମାନଙ୍କୁ ପୂରାପୂରି ନିଜର କରିନେଲା। ଚାପ୍ଲିନ୍ ନିଜେ ପରେ ଲିଖିଥିଲେ କି ସେଦିନ ତାଙ୍କୁ ଲାଗୁଥିଲା ସତେ ଯେମିତି ସେ ମଞ୍ଚରେ ନୁହେଁ, ବରଂ ନିଜ ଘରେ ଅଛନ୍ତି। ଏଇଥିରୁ ତ ଜଣାପଡ଼େ ଯେ ସେ ଜନ୍ମରୁ ହିଁ ଜଣେ କଳାକାର ଥିଲେ। ଆଉ ସେ ଖାଲି ଗୀତ ଗାଇନଥିଲେ, ସେ ଲୋକଙ୍କ ସହ କଥା ହେଲେ, ଡାନ୍ସ କଲେ, ଆଉ ତାରି ଭିତରେ କେତେ ଲୋକଙ୍କ ନକଲ ବି କଲେ। ଗୋଟେ 5 ବର୍ଷର ପିଲା ଭିତରେ ଏତେ ପ୍ରତିଭା ଦେଖି ସମସ୍ତେ ତଟକା ହୋଇଯାଇଥିଲେ। ଆଉ ତାପରେ ସେ ଯାହା କଲେ, ସେଇଟା ଥିଲା ସବୁଠୁ ସାହସର କାମ। ସେ ପୂରା ନିରୀହ ଭାବରେ ତା ମାଙ୍କ ସ୍ୱର କେମିତି ଫାଟିଗଲା, ଠିକ୍ ସେଇଟାର ନକଲ କରି ଦେଖିଲେ। ଭାବନ୍ତୁ, ଯେଉଁ ଘଟଣା ପାଇଁ ତାଙ୍କ ମାଙ୍କୁ ଅପମାନିତ ହେବାକୁ ପଡ଼ିଥିଲା, ସେ ତାରି ଅଭିନୟ କଲେ। ଆଉ ଫଳ କ'ଣ ହେଲା ଜାଣନ୍ତି? ଯେଉଁ ଲୋକମାନେ ଟିକେ ଆଗରୁ ତାଙ୍କ ମାଙ୍କୁ ଥଟ୍ଟା କରୁଥିଲେ, ସେଇମାନେ ଏବେ ଏମିତି ତାଳି ମାରିଲେ ଆଉ ଜୟ ଜୟକାର କଲେ ଯେ ପୂରା କ୍ୟାଣ୍ଟିନ୍ ଫାଟି ପଡ଼ୁଥିଲା। ସେଇ ଗୋଟିଏ ରାତି ଖାଲି ଗୋଟେ ଜବରଦସ୍ତ ପ୍ରଦର୍ଶନ ନଥିଲା, ଏହା ଗୋଟେ ଯୁଗର ଆରମ୍ଭ ଥିଲା, ଆଉ ଗୋଟେ ଯୁଗର ଶେଷ ବି ଥିଲା। କିନ୍ତୁ ଏଇ କାହାଣୀର ସବୁଠୁ ଦୁଃଖଦ ଦିଗ ହେଉଛି ସେହି ରାତି
ଚାର୍ଲି ଚାପ୍ଲିନ୍ଙ୍କ କ୍ୟାରିୟରର ଆରମ୍ଭ ଥିଲା ଆଉ ତାଙ୍କ ମାଙ୍କ କ୍ୟାରିୟରର ଶେଷ। ପୁଅର ପ୍ରଥମ ପ୍ରଦର୍ଶନ ହିଁ ମାର ଶେଷ ପ୍ରଦର୍ଶନ ସାବ୍ୟସ୍ତ ହେଲା। ସେ ଆଉ କେବେ ବି ମଞ୍ଚରେ ଗାଇପାରିଲେ ନାହିଁ। ଆଉ ସେ ରାତିର ସଫଳତା ପରେ ବି ଜୀବନ ସହଜ ହେଲା ନାହିଁ। ପରିବାରର ଯାହା କିଛି ସଞ୍ଚୟ ଥିଲା ସବୁ ଶେଷ ହୋଇଗଲା। ତାଙ୍କ ମାଙ୍କୁ ଘର ଚଳିବା ପାଇଁ ନିଜର ଗହଣାପତ୍ର ବି ବନ୍ଧା ରଖିବାକୁ ପଡ଼ିଲା। ସେ ସବୁବେଳେ ଆଶା କରୁଥିଲେ ଯେ ଦିନେ ତାଙ୍କ ସ୍ୱର ଫେରିଆସିବ, କିନ୍ତୁ ସେ ଆଶା ଆଶାରେ ହିଁ ରହିଗଲା। ଚାପ୍ଲିନ୍ ନିଜେ ଲେଖିଛନ୍ତି, ଯେତେବେଳେ ଭାଗ୍ୟ ମଣିଷର ନିୟତି ସହ ଖେଳେ ସେତେବେଳେ ତାହା ନିଷ୍ଠୁର ହୋଇଯାଏ। ସତରେ ସେଇ ଗୋଟିଏ ରାତିରେ ଭାଗ୍ୟ ଜଣକୁ ଆକାଶକୁ ଉଠାଇଦେଲା ଆଉ ଜଣକୁ ତଳକୁ ଖସାଇଦେଲା। ତେବେ ଏହି କାହାଣୀ ଆମକୁ ବୋଧହୁଏ ଏହା ହିଁ ଶିଖାଏ ଯେ ସବୁଠୁ ଅପ୍ରତ୍ୟାଶିତ ଆଉ କଠିନ ପରିସ୍ଥିତିରେ ହିଁ କିମ୍ବଦନ୍ତୀମାନେ ଜନ୍ମ ନିଅନ୍ତି। ତେବେ ଏହା ହିଁ ପ୍ରଶ୍ନ ରହୁଛି, ସଙ୍କଟର ମୁହୂର୍ତ୍ତରେ କିମ୍ବଦନ୍ତୀ ପ୍ରକୃତରେ କିପରି ସୃଷ୍ଟି ହୁଅନ୍ତି?